କରୋନା ମହାମାରୀ ସମୟରେ ରାଜ୍ୟବାସୀଙ୍କୁ ସେବା ଯୋଗାଇବା ପାଇଁ ଆଗେଇ ଆସିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ରାଷ୍ଟ୍ରହିତ ସର୍ବୋପରି ଉକ୍ତିକୁ ଧ୍ୟେୟ ମନେ କରୁଥିବା ଏହି ଛାତ୍ର ସଂଗଠନ କରୋନା ଆକ୍ରାନ୍ତଙ୍କୁ ସେବା ଯୋଗାଇବା ପାଇଁ କରୁଛି ପ୍ରୟାସ। କରୋନା ଆକ୍ରାନ୍ତଙ୍କ ପାଇଁ ହେଲ୍ପଲାଇନ୍ ଜାରି କଲା ଏବିଭିପି। ପ୍ରତି ଜିଲ୍ଲା ପାଇଁ 2 ହେଲ୍ପଲାଇନ୍ ନମ୍ବର। ମୋବାଇଲ କଲ୍ ମାଧ୍ୟମରେ ହେବ ସମସ୍ୟାର ସମାଧାନ। ଶୁଣନ୍ତୁ କଣ ପ୍ରତିକ୍ରିୟା ରଖିଛନ୍ତି ଏବିଭିପିର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି। ଦେଖନ୍ତୁ, ପ୍ରଥମତଃ ମାନେ 30 ଜିଲ୍ଲାରେ 2 ଜଣ ସିନିୟର କାର୍ଯ୍ୟକର୍ତ୍ତାମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି ବା ଯେଉଁମାନଙ୍କର ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ତା ସହିତ ପାଖାପାଖି 500 ଅଧିକ କାର୍ଯ୍ୟକର୍ତ୍ତା ନିଜକୁ ସୁରକ୍ଷା ରଖିବା ସହିତ କେମିତି ସମାଜର ଯେତେ ବି ସାଧାରଣ ଲୋକ ଅଛନ୍ତି ଯାହାର କାହାର ନା କାହାର ଅସୁବିଧାରେ ଯେମିତି ଛିଡ଼ା ହୋଇପାରିବେ, ସେଥିପାଇଁ 500 ଅଧିକ କାର୍ଯ୍ୟକର୍ତ୍ତା ଏଇ ମାନେ ସମସ୍ତଙ୍କର ସାହାଯ୍ୟ ପାଇଁ ଲାଗିବେ ବୋଲି ମାନେ ସଂଗଠନ ତରଫରୁ ଏଇଟା ଚିନ୍ତା କରାଯିବା ଯୋଜନା କରାଯାଇଛି। ଯେଉଁ ଜାଗାରେ ବୃଦ୍ଧା ଲୋକମାନେ ଅଛନ୍ତି ଯେଉଁମାନଙ୍କର ମେଡ଼ିସିନ୍ ପହଞ୍ଚି ପାରୁନି, ଯେଉଁ ଜାଗାରେ କ୍ୱାରେଣ୍ଟାଇନ୍ରେ ମାନେ ସାଧାରଣ ଲୋକ ଅଛନ୍ତି ସେମାନେ ମାନେ ଗ୍ରୋସରୀ ଆଣିପାରୁନାହାନ୍ତି, ବା ଦେଖିବାକୁ ଗଲେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବ୍ଲଡ଼ ଡୋନେସନ୍ ଆଗାମୀ ଯେଉଁ 18-45 ବର୍ଷ ମାନେ ଲୋକମାନଙ୍କୁ ଯେଉଁ ଦିଆଯିବ ବା ଯୁବକମାନଙ୍କୁ ଯେଉଁ ଦିଆଯିବ ଭ୍ୟାକ୍ସିନ୍ ଦିଆଯିବ, ତାପରେ ସେମାନେ ବ୍ଲଡ଼ ଦେଇପାରିବେନି, ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଯେଉଁ ଆଶଙ୍କା ଅଛି ବା ବ୍ଲଡ଼ ସର୍ଟେଜ୍ର ଯେଉଁ ଆଶଙ୍କା ଅଛି ସେଥିରେ ଆଶଙ୍କା ଦୂର କରିବା ପାଇଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଖୁବ୍ ଶୀଘ୍ର ବହୁତ ମାତ୍ରାରେ କେମିତି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ ହୋଇପାରିବ ସେଥିପାଇଁ ପ୍ରୟାସରତ। ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଦୁର୍ବିପାକ, ସବୁ ସମୟରେ ସହାୟତାର ହାତ ବଢ଼ାଇଛି ଏବିଭିପି। କେବଳ ଛାତ୍ରମାନଙ୍କ ପାଇଁ ନୁହେଁ, ବରଂ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ସାଜିଛି ବନ୍ଧୁ। ଅନଲାଇନ୍ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଲୋକମାନଙ୍କୁ କରାଉଛି ସଚେତନ। ଘରେ ନିଜେ ସୁରକ୍ଷିତ ରହିବା ସହ ଘରୋଇ ଉପଚାରକୁ ଆପଣାଇବା ପାଇଁ ପରାମର୍ଶ ଦେଇଛନ୍ତି ଆୟୁର୍ବେଦ ଡାକ୍ତର ସୁସ୍ମିତା ଓତା। ଆୟୁର୍ବେଦ ମେଡ଼ିସିନ ଆମେ ବର୍ତ୍ତମାନ ସେଇ ପୁରୁଣା ଯୁଗକୁ ଫେରିଯାଉଛେ, ଯେଉଁଥିରୁ ଆରମ୍ଭ ହୋଇଥିଲା ଆକ୍ଟିଭ ପ୍ରିନ୍ସିପଲ ନେଇକି ଆଲୋପାଥି ଆଉ କେମିକାଲ୍ସ ନେଇକି ଆଲୋପାଥି ମେଡ଼ିସିନ ଚାଲିଛି, ଆଉ ସେଇ ଆମେ ପୁରୁଣା ଯୁଗକୁ ଫେରିଯାଉଛୁ। ଆମେ ସେହି ପୁରୁଣା ପଥକୁ ଅନୁସରଣ କରିକି କୋଭିଡ଼ରୁ ମହାମାରୀରୁ ରକ୍ଷା ପାଇପାରିବା। ଆୟୁଷ କାଢ଼ା ଆମେ ଦିଲ୍ଲୀର ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର୍ମାନଙ୍କୁ ଦିଆହେଇଥିଲା, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ ଆମର ଗୋଟେ ବଡ଼ ଅନୁଷ୍ଠାନ ଅଛି, ତା ତରଫରୁ 80,000 ପୋଲିସକୁ ଦିଆହେଇଥିଲା ଦିଲ୍ଲୀ ପୋଲିସକୁ, ଆଉ ସେମାନଙ୍କର ଯେଉଁ ସିଭିଅରିଟି ଅଫ୍ ସିମ୍ପଟମ୍ ସେଥିରେ କମ୍ ଆସିଥିଲା। ସେବା ହିଁ ପରମ ଧର୍ମ। ଦେଖନ୍ତୁ, ଆମେ ଚିକିତ୍ସକମାନେ ଯେ ଆଗଧାଡ଼ିରେ ସେବା କରିବୁ ଖାଲି ସେଇଟା ଯଥେଷ୍ଟ ନୁହେଁ, ସବୁ ଜନସାଧାରଣ ବିଶେଷ କରି ଯୁବବର୍ଗ ଏଥିରେ ଅନୁପ୍ରାଣିତ ହେବା ଦରକାର, ଆଉ ସେବା ଭାବନା ନିଶ୍ଚିତ ଭାବରେ ମନରେ ସ୍ୱତଃ ଆସିବ। କାରଣ ଆମେ ଦେଖୁଛେ ଆମ ସାମ୍ନାରେ ରୋଗୀଟେ ଅକ୍ସିଜେନ୍ ପାଉନି, ଆମ ସାମ୍ନାରେ ପ୍ଲାଜମା ଦରକାର ହେଉଛି, ସେହିସବୁ ଜିନିଷ ଗୁଡ଼ାକୁ ଆମେ କେମିତି ସମ୍ଭାଳିବା? ଯୁବବର୍ଗ ଯଦି ଆଗେଇ ନ ଆସିବେ ଆଉ କିଏ କରିବ ଏ କାମ? ତେଣୁ ମୋର ଏଇଟା ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜର ସୁରକ୍ଷା ରକ୍ଷା କରିକି ନିଜେ ପ୍ରିଭେଣ୍ଟିଭ ନେଇକି କେତେ ମାତ୍ରାରେ ସମାଜର କଲ୍ୟାଣ ପାଇଁ ଆଗେଇ ଆସିବେ, ଆଉ ଏଇଟା ବହୁତ ଜରୁରୀ ବର୍ତ୍ତମାନ ସୋସାଇଟିରେ। ଗତ ବର୍ଷ ମଧ୍ୟ କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ପହଞ୍ଚିଥିଲା ଏବିଭିପି। ଲୋକଙ୍କୁ ଛାଡ଼ିବା ପାଇଁ କରିଥିଲା ବ୍ୟବସ୍ଥା, ଖାଦ୍ୟ ପୁଡ଼ିଆ, ମେଡ଼ିସିନ, ମାସ୍କ ମଧ୍ୟ ବାଣ୍ଟିଥିଲା। ମହାମାରୀକୁ ଦୃଷ୍ଟିରେ ରଖି ଏଥର ମଧ୍ୟ ଜାରି ହୋଇଛି ଜିଲ୍ଲାବ୍ୟାପୀ ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରରେ ଯେ କେହି ବି କଲ୍ କଲେ ମିଳୁଛି ସେବା। ଏଥିରେ ଲାଗିଛନ୍ତି 500 ଅଧିକ କାର୍ଯ୍ୟକର୍ତ୍ତା। ଓଡ଼ିଶା ନୁହେଁ, ସାରା ଦେଶକୁ ଏ ମହାମାରୀ କବଳରୁ ରକ୍ଷା ପାଇବାକୁ ହେଲେ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ ଦୂରତା ବଜାୟ ରଖିବାକୁ ପଡ଼ିବ ବୋଲି ସଂଗଠନ ପକ୍ଷରୁ ଦିଆଯାଇଛି ପରାମର୍ଶ। ସବୁ ସମୟରେ ଛାତ୍ରମାନଙ୍କ ହିତରେ ତଥା ସମାଜର ସ୍ୱାର୍ଥରେ କାମ କରି ଆସୁଥିବା ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏଭିପି ଏଥର ଅଫ୍ଲାଇନ୍ ନୁହେଁ, ବରଂ ଅନ୍ଲାଇନ୍ରେ ସେବା ଯୋଗାଉଛି ଏହି ସଂଗଠନ। କରୋନା ମହାମାରୀ ସମୟରେ ବିଭିନ୍ନ ଜିଲ୍ଲାରେ କୋଭିଡ଼ ହେଲ୍ପଲାଇନ୍ ନମ୍ବର ଖୋଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ କରୋନା ଆକ୍ରାନ୍ତଙ୍କୁ ସେବା ଯୋଗାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।